ତମ ଗାଣ୍ଡିରେ ଦମ ଅଛି? ତମ ଗାଣ୍ଡିରେ ଦମ ଅଛି? ଆରେ ନା, ଆମ ଗାଣ୍ଡରେ ଦମ ନାହିଁ, ଆମ ଗାଣ୍ଡରେ ଅଛି। ଭୁବନେଶ୍ୱରର ଗୋଟେ ନ୍ୟୁଜ୍ ଚ୍ୟାନେଲ କହିଲା ଭୂତ ଦେଖାଇଦେବ। ମୁଁ କହିଲି ଆଶା, ଭୂତ ଦେଖାଇଦେବି। ମଶାଣିକି ଗଲେ ହାତିଆ ଶୁଣି ଭୂତରେ ମଶାଣିକି ମୁଁ ଭୂତ 40 ଲକ୍ଷ ଆସିଲେ। ଭୁବନେଶ୍ୱର ସାରା ଅନ୍ଧାର କଲି, ବର୍ଷା କଲି, ପ୍ୟାଣ୍ଟ ସାର୍ଟ ଖୋଲିକିରି ପଳେଇଲେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଦେଖିଥିବେ 2021 ମସିହାରେ ଏ ପାଗଳଟିକୁ, ପାଗଳ କେମିତି ଆସି ବାର୍ତ୍ତାଳାପ କରୁଥିଲା। ତାର କହୁଥିଲା କି 33 ଲକ୍ଷ ଭୂତ ଅଛି। ଏଇଭଳିଆ ଭିଡ଼ିଓ ଯିଏ ବି ଦେଖିବ, ସିଏ ହିଁ ୟାଙ୍କୁ କହିବ ପାଗଳ ବୋଲି। ଦେଖନ୍ତୁ ଏ କମେଣ୍ଟରେ ଭାଇ ଜଣକ କ'ଣ ଲେଖିଛନ୍ତି। ମେଡିକାଲକୁ ଲୋକ ଆଉ ଯିବେ। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ଆସିଛି, ଭୂତଙ୍କ ପ୍ରେସିଡେଣ୍ଟ। ସେ କ'ଣ କହୁଛନ୍ତି ଏ ଭିଡ଼ିଓରେ? ଶନିଗ୍ରହ ଚାଲିଲେ ଭୂତ, ପ୍ରେତ, ଚଣ୍ଡୀ, ଚାମୁଣ୍ଡା, ଯୋଗିନୀ, ପିଶାଚୁନୀ, ଚିଲିଗୁନି, ବିଦ୍ୟାଧର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଚାରଣ। ନବଦାସ ପ୍ରେତାତ୍ମାର ତାର ଯେଉଁ ପାୱାର, ଏକ୍ସଟ୍ରିମଲି ପାୱାରଫୁଲ୍। ସେ ତାକୁ କୌଣସି ଜିନିଷ ଆଉ କ'ଣ ସେ ଆଉଟ୍ ଅଫ୍ କଣ୍ଟ୍ରୋଲ। ବର୍ତ୍ତମାନ କେବଳ ମୁଁ ବଗଳାମୁଖୀ ସାଧନା କରିଛି ଆଉ କିଛି ମହାବିଦ୍ୟାକୁ ସାଧନା କରିଛି ବୋଲି ମୁଁ ତାକୁ ଟିକେ କଣ୍ଟ୍ରୋଲ କରିକି କଥାବାର୍ତ୍ତା ହେଲି। ପିଲାଦିନେ ମୁଁ ବହୁତ କଷ୍ଟରେ ମୋ ମାତୃଭାଷାରେ ସମସ୍ତ ପ୍ରକାର ଗାଳି ଶିଖିଥିଲି, କିନ୍ତୁ ସମୟକ୍ରମେ ଅଭ୍ୟାସର ଅଭାବ ହେତୁ ମୁଁ ଅଧିକାଂଶ ଭୁଲି ଯାଇଛି। କିନ୍ତୁ ବେଳେବେଳେ ଏପରି ପୋଷ୍ଟ ଦେଖିବା ପରେ ମୋତେ ପୁନର୍ବାର ଅଭ୍ୟାସ କରିବା ପାଇଁ ଇଚ୍ଛା ହୁଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହା ସତ୍ୟ ଯେ ମୁଁ ଭୟ ହେତୁ ଏହା କରିପାରିବି ନାହିଁ, କାରଣ ମୋ ପରିବାରର ଅନେକ ସଦସ୍ୟ କମେଣ୍ଟ ପଢ଼ୁଥିବେ। ଯେମିତି ଓଡ଼ିଆରେ ଗୋଟେ ଢଗ ଅଛି, ଗାଲୁଆଙ୍କର ବାରବାଟୀ ଚାଷ। ଦେଖନ୍ତୁ ଇଏ ଗାଲୁଆମି କେମିତି କରୁଛନ୍ତି। କହୁଛନ୍ତି କି ପୂର୍ବତନ ମନ୍ତ୍ରୀ ପ୍ରେତାତ୍ମା ରୂପରେ ଆସି ମୋତେ ହେଲ୍ପ ମାଗିଲେ ଆଉ ମୁଁ ତାଙ୍କୁ ହେଲ୍ପ କଲି। କହିଲି ଯେ କୌଣସି ଗୋଟେ ପ୍ରେତାତ୍ମା ମୋତେ ହେଲ୍ପ ମାଗୁଛି, ହେଲ୍ପ ମାଗୁଛି। ତାପରେ ମୁଁ ଛିଡ଼ା ହେଲି। ଛିଡ଼ା ହେଲା ପରେ ସେ ପ୍ରେତାତ୍ମା ସେଠି ପ୍ରକଟ ହେଲା। ପ୍ରକଟ ହେଇକି ମୋତେ ସେ କହିଲା, ମୁଁ ହେଉଛି ନବଦାସର ପ୍ରେତାତ୍ମା, ନବୀନ ନିବାସରେ ମୁଁ ଏଇଠି ଘୁରୁଛି, ଘୁରି ବୁଲୁଛି। ମୁଁ କହିଲି, ତୁ କାହିଁକି ନବୀନ ନିବାସରେ ନବଦାସର ପ୍ରେତାତ୍ମା ବୁଲିବାର ତୁମର କାରଣ କ'ଣ? ନା, ମୁଁ ମନ୍ତ୍ରୀ ଥିଲି ଆଉ ମୋତେ କିଛି କୁଚକ୍ର ଗୋଷ୍ଠୀମାନେ ମୋତେ ହଟେଇ ଦେଲେ। ହେ ବାବୁ, ଆପଣ ତ ଭୂତମାନଙ୍କର ପ୍ରେସିଡେଣ୍ଟ। ଆଜ୍ଞା, ଆମ ଅଞ୍ଚଳରେ ଗୋଟେ ହାର୍ନିଆ ରୋଗୀ ଥିଲା। ସେ ପଇସା ପତ୍ର ଅଭାବରୁ ହାର୍ନିଆ ଅପରେସନ ହେଇପାରିଲାନି ବୋଲି ତାର ମୃତ୍ୟୁ ହେଇଗଲା। ଆଜ୍ଞା, ଟିକେ ଦେଖିକି କହିବେ କି ସେ ବ୍ୟକ୍ତିଙ୍କର ହାର୍ନିଆ ଭଲ ହେଲାଣି କି ନାହିଁ? ଯଦି ବା ଭଲ ନ ହେଇଥାଏ, ତାଙ୍କର ଟିକେ ଅପରେସନ କରେଇ ଦିଅନ୍ତୁ, ତାଙ୍କର ଆତ୍ମା ଶାନ୍ତି ପାଇଯିବ। ୟୁନିୟନର ପ୍ରେସିଡେଣ୍ଟ ଆପଣ, ଆଉ ଆପଣ ଗୋଟେ କାମ କରିବେ, ଯେମିତି ଆପଣ ବୋଲି ଗୋଟେ ଏମିତି ଗୋଟେ ଚ୍ୟାନେଲ ଆସିଥିଲା। ସେ ଚ୍ୟାନେଲଟା ଆସିକି ଭୂତ ଦେଖିବାକୁ ଚାହୁଁଥିଲା। ଆପଣ ବି ତା ସାମ୍ନାରେ ବି ଭୂତ ଦେଖେଇଥିଲେ। ଆଉ ସେମିତି ଭୂତମାନେ ଆପଣଙ୍କ କଥା ମାନନ୍ତି। ନେକ୍ସଟ ଇଲେକ୍ସନ ବେଳେ ଭୂତର ଯେଉଁ ଟିମ୍, ଆପଣ ସବୁ ଝାରସୁଗୁଡ଼ାକୁ ଟିକେ ପଠେଇବେ, ସେମାନେ ଯେମିତି ମୋତେ ସାହାଯ୍ୟ କରିବେ। ମୁଁ ଚାହୁଁଛି, ଆପଣଙ୍କଠୁ ସାହାଯ୍ୟ ଚାହୁଁଛି। ମୋ ଝିଅକୁ ଆପଣ ଭୂତ ଟିମ୍ ପଠେଇଲେ କ'ଣ ଏ କୁଚକ୍ରୀ ଗୋଷ୍ଠୀଙ୍କର କୌଣସି ପ୍ରକାର ଦଲାଲି କାମ କରିବ ନାହିଁ। ବର୍ତ୍ତମାନ ଶନି ମେଦିନାପୁରରୁ ପୂଜା କରିକି ଯେଉଁ ଆସିଛି ସୁନା କଳସ ଦେଇକି, ମୁଁ ବର୍ତ୍ତମାନ ଶୈତାନ ହେଇଯାଇଛି। ନବଦାସର ପ୍ରେତାତ୍ମା କହୁଛି, ମୁଁ ବର୍ତ୍ତମାନ ଶୈତାନ ହେଇଯାଇଛି। ଶୈତାନ ମାନେ ସବୁ ଭୂତଙ୍କର king, king of the soul. ଅତୃପ୍ତ ଆତ୍ମାମାନଙ୍କର କିଙ୍ଗ ହେଉଛି ସେ। ତେଣୁକରି ନବଦାସ କହିଲେ, ମୋତେ କୌଣସି କାଉଁରୀ ହାଡ଼ କାମ କରିବ ନାହିଁ। ମୁଁ ଯାହାକୁ ଯେମିତି ଚାହିଁବି, ଯେଉଁ ଷ୍ଟାଇଲରେ ଚାହିଁବି, ସେଇ ଷ୍ଟାଇଲରେ ରିଭେଞ୍ଜ ନେଇପାରିବି। ହାଡ଼କୁ ମୁଁ ମାନିବି ନାହିଁ କି ଶୁଣିବି ନାହିଁ କି ମତେ କେହି ବଶ କରିପାରିବେ ନାହିଁ। ଏହାକୁ ଯେମିତି ଚାହିଁବି, ଯୋଉ ଷ୍ଟାଇଲରେ ଚାହିଁବି, ସେଇ ଷ୍ଟାଇଲରେ ରିଭେଞ୍ଜ ନେଇପାରିବି। ନବଦାସ ତ ସେ କିଙ୍ଗ, ଆତ୍ମା ମାନଙ୍କର କିଙ୍ଗ। ସିଏ ତୋର କାହିଁକି ସାହାଯ୍ୟ ମାଗିବେ? ତୁ ଟିକେ ସେତିକି ବୁଝେଇଲୁ ରେ। କେବଳ ଆପଣ ଯେହେତୁ ଆମମାନଙ୍କର କଥା ଶୁଣନ୍ତି, ବୁଝନ୍ତି, ମୁଁ ଆଉ ଆପଣ ଆମର ଭୂତମାନଙ୍କର ଗୋଟେ ହେଡ୍, ଆଉ ଭୂତମାନେ ଆପଣଙ୍କୁ ରେସ୍ପେକ୍ଟ ଦିଅନ୍ତି। ଆପଣ ଭୂତମାନଙ୍କୁ ବି ତାଙ୍କର ବଳି ବିଧାନଠୁ ଆରମ୍ଭ କରି ଯେତେ ପ୍ରକାର ଖାଇବା ପିଇବାଠୁ ଆରମ୍ଭ କରି ସବୁ ଆପଣ ବୁଝନ୍ତି। ତେଣୁକରି ଆପଣଙ୍କ ପାଖରେ ମୋର ରିକ୍ୱେଷ୍ଟ, ମୋ ଝିଅକୁ ଆପଣ ରକ୍ଷା କରିବେ, ଭୂତମାନଙ୍କୁ ଆପଣ ଛାଡ଼ିବେ। ଆଉ ମୁଁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, ମୁଁ ଘୁରି ବୁଲୁଛି, ସେଇ ପର୍ଯ୍ୟନ୍ତ ଯେମିତି ମୋତେ ବାଧା ନ ହୁଏ। ମୁଁ ଏଇ ଜାଗାରେ, ଏଇ ନବୀନ ନିବାସ ପାଖରେ ମୁଁ ଘୁରି ବୁଲିବି। ମୋତେ ସେଇ ବ୍ୟବସ୍ଥା ଆପଣ ଟିକେ ଶାନ୍ତିରେ ମୋତେ ରଖିବେ। ଏଇ ପଟେ ମୁଁ ଯଦି ଯିବା ଆସିବା ଆରାମସେ କରିପାରିବି, ମୋତେ କୌଣସି ବନ୍ଧନ କେହି କରିପାରିବେ ନାହିଁ। ମୁଁ କହିଲି, ଠିକ୍ ଅଛି, ତୁମେ ରୁହ, ତୁମକୁ ମୁଁ ନ୍ୟାୟ ଦେଲା ପର୍ଯ୍ୟନ୍ତ ମୁଁ ଲାଗିବି। ଆଉ ମୋ ହାତରେ ଯେତିକି ଅଛି, ମୁଁ ତୁମକୁ, ଆପଣଙ୍କୁ ନ୍ୟାୟ ଦେବି। ପ୍ରେତାତ୍ମାକୁ, ଏଇ ନବଦାସର ପ୍ରେତାତ୍ମାକୁ ମୁଁ କହିଲି, ମୁଁ ଆପଣଙ୍କୁ ନ୍ୟାୟ ଦେବି, ଆପଣ ଝିଅ ପାଇଁ ବି ନ୍ୟାୟ ବ୍ୟବସ୍ଥା କରିବି, ଆପଣ ଟିକେ ଶାନ୍ତିରେ ରୁହନ୍ତୁ।